हेलो फ्रेंड, वर्तमान डिस्कशन करवा प्लस थ्री सेकेंड सेमिस्टर ओडिया कंपलसरी सब्जेक्ट। आज टॉपिक टी हूँ भाषा, भाषार संज्ञा एवं स्वरूप। भाव प्रकाश सर्वश्रेष्ठ माध्यम हूँ भाषा। भाव प्रकाश सर्वश्रेष्ठ माध्यम कौन अटे ना भाषा अटे। संस्कृत भाष धातु कर्मवाच्य आ प्रत्यय हो ये शब्द गठित हो। संस्कृत भाष धातु आ प्रत्यय कर्मवाच्य भाषा शब्दी गठित होार व्युत्पत्तिगत अर्थ होए व्युत्पत्तिगत अर्थ कहार ना भाषार तार अर्थ होए। तेणु स्थूल भाव बुझा जाए मुख निसृत वचन होषा। स्थूल भाव जदि आम बुझा जावा मुख निसृत वचन वाणी हो भाषा। प्रकृत में मानवर चिंता शक्ति व अभिव्यक्ति अभिव्यक्तिर व्यापक अनुबंध होउची भाषा। इंग्राजी लैंग्वेज, इंग्राजी शब्द रे एहाकु लैंग्वेज बोली कहुआ एवं जहाँ को ग्रीक भाषा रे लोगोस बोली मध्य कहा जाए। लोगोस शब्द रु आसीथिबा विद्वान माने स्वीकार करंती। केतेकंक मतरे भाषा मूलतः चिंता शक्ति उपर निर्भर करिथाय। चिंता शक्ति उपर विशेष भाव में भाषाटी निर्भर करिथाय। चिंता बिना भाषार अस्तित्व परिकल्पना करा जाय न पारे। बिना चिंता रे भाषार अस्तित्व कल्पना करिबा अनिवार्य। भाषा भाव विनिमयर सुस्थ सुंदर व सुवर्ण संजोग सेतु। भाषा हेउची सुस्थ सुंदर व सुवर्ण संजोग विनिमय रे भाषाटी उद्भव होइथाय। केतेक पशुपक्षी निजर ध्वनि माध्यम रे निजर क्षुधा तृषा आदि प्रतिक्रिया जड़े थांदी। तो अनेक पशुपक्षी माने से माने मनुष्य बोली तो कथा कही पारंती नहीं। केवल से माने ध्वनि माध्यम रे निजर क्षुधा तृषा आदि प्रतिक्रिया भाषा माध्यम रे जणाई थांदी। मात्र एहाकु भाषा कुआ जीव नहीं। ए माने जो ध्वनि उत्पन्न करंती एहाकु भाषा बोली कुआ जाई न पारे। से मानंकर एही ध्वनि प्रकाश अंतराल रे कौन से चिंता शक्ति प्रकाश पाए ना। ध्वनि प्रकाश अंतराय कौन से चिंतार शक्ति प्रकाश पाए ना। मैंने जो ध्वनि उत्पन्न करती से ध्वनि रे कौन से प्रकार चिंता शक्ति प्रकाश पाए ना। भाषा संपर्क में विभिन्न शब्दकोश में भिन्न भिन्न अभिमत प्रकाश पाई भाषा को भाव प्रकाश सर्वश्रेष्ठ माध्यम भाव समस्त स्वीकार करती। भाषा संपर्क विभिन्न शब्दकोश में प्रकाश पाइले भाषा को भाव प्रकाश सर्वश्रेष्ठ माध्यम भाव समस्ते स्वीकार करती। जता भाष धातु प्लस भाव अ प्लस आ मनरे भावर अभिव्यक्त जहाद्वारा मनर भाव प्रकाश हुए। मनर भाव अभिव्यक्त जहाद्वारा मनर भाव प्रकाशित हुए। कंठस्वर हावभाव आकार भंगी प्रवृत्ति यही अर्थरे भाषा भाव गण्य होता है। केवल बाक्शक्ति थिबारु मनुष्य अन्य पशुपक्षी ठारु पृथक। केवल बाक्शक्ति जो शक्ति माध्यम रे मनुष्य वार्तालाप करे सही जिनिसटी अन्य पशुपक्षी मानक पाखरे न थाए। पशुपक्षी मानक ठारु मनुष्य माने पृथक अटंती। पशुपक्षी माने हुए तो कौन सी ध्वनि सृष्टि करती मात्र भाषा नुहे। पशुपक्षी माने ध्वनि सृष्टि करि पारंती किंतु भाषा रे कथोपकथन करि पारंती नाही। से मानकर एही ध्वनि अंतराल रे कौन सी चिंतन अथवा बौद्धिक विचार न थाए। एमानक पाखरे कौन सी प्रकार बौद्धिक विचार नाही। तेणु से मानकर ध्वनि निरर्थक व केवल मनुष्यर उच्चारित ध्वनि अर्थयुक्त अर्थपूर्ण ध्वनि होउची शब्द जहाँ भाषार मूल सोपान। मनुष्यर उच्चारित ध्वनि अर्थयुक्त अटे एवं अर्थपूर्ण अटे। यह हूँ भाषार मूल सोपान। ग्रीक मानक मतरे मनुष्यर बाक शक्ति हूँ लोगोस जार अर्थ हूँ चिंता शक्ति। ग्रीक भाषा जहाँ को आम लोगोस कहू यार अर्थ हूँ चिंता शक्ति। तेणु मनुष्यर बाक शक्ति सहित चिंता शक्ति थी प्रसंग एहजरे बुझा पड़े।
ବାକ୍ ଶକ୍ତି ଥିବାରୁ ଏହାକୁ ଜଣେ ଉଚ୍ଚାରଣ କରେ, ଜଣେ ଶୁଣେ, ଜଣେ ଶୁଣୁଥିବା ମଣିଷ ବକ୍ତାର ମନୋଭାବକୁ ବୁଝିପାରେ। ବାକ୍ ଶକ୍ତି ଥିବା ହେତୁ ଜଣେ ଉଚ୍ଚାରଣ କରେ, ଜଣେ ଶୁଣେ, ଶୁଣୁଥିବା ମଣିଷ ବକ୍ତାର ମନୋଭାବକୁ ବୁଝିପାରେ। ଅଞ୍ଚଳ ବିଶେଷ ଭାଷାର ଅବରୋଧ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ଏକ ଭାଷାଭାଷୀ ଲୋକ ଗୋଟିଏ ବସ୍ତୁ ବା ବିଷୟକୁ କେବଳ ଗୋଟିଏ ନାମରେ ଚିହ୍ନିତ କରିଥାନ୍ତି। ହାତ କହିଲେ ବାବୁଲି ଯାହା ବୁଝେ, ରୀନା ମଧ୍ୟ ତାହା ବୁଝେ। ମାତ୍ର ପ୍ରତି ମଣିଷ ନିଜର ଇଚ୍ଛା ଅନୁସାରେ ନାମକରଣ କଲେ କେହି କାହା କଥା ବୁଝିପାରନ୍ତି ନାହିଁ। ମଣିଷ ଯେତେବେଳେ ନିଜ ଇଚ୍ଛା ଅନୁସାରେ ଯେତେବେଳେ ନାମକରଣ କରିଥାଏ, ସେତେବେଳେ କିଏ କାହାରି କଥା ବୁଝିପାରନ୍ତି ନାହିଁ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ସଂସ୍କୃତି ସମ୍ପନ୍ନ ଅଧିବାସୀମାନଙ୍କର ବ୍ୟବହୃତ ଭାଷା ଅନ୍ୟମାନଙ୍କ ଠାରୁ ପୃଥକ ହୋଇଥାଏ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ ନିର୍ଦ୍ଦିଷ୍ଟ ସଂସ୍କୃତିରେ ପ୍ରତ୍ୟେକଙ୍କର ଭାଷା ଅଲଗା ଅଲଗା ହୋଇଥାଏ, ତେଣୁ ସଂସ୍କୃତି ସମ୍ପନ୍ନ ଅଧିବାସୀମାନେ ବ୍ୟବହାର କରୁଥିବା ଭାଷା ଅନ୍ୟମାନଙ୍କ ଠାରୁ ପୃଥକ ହୋଇଥାଏ। ଏହା ହୋଇନଥିଲେ ସାରା ପୃଥିବୀର ଲୋକେ କେବଳ ଗୋଟିଏ ଭାଷା ହିଁ କହିଥାନ୍ତେ। ସଂସ୍କୃତି ପରମ୍ପରା ଯଦି ଭିନ୍ନ ଭିନ୍ନ ହୋଇନଥାନ୍ତା, ତାହେଲେ ସମସ୍ତେ ସାରା ପୃଥିବୀରେ ଯେତିକି ମନୁଷ୍ୟମାନେ ବସବାସ କରନ୍ତି, କେବଳ ଗୋଟିଏ ଭାଷାରେ ହିଁ ସେମାନେ କଥା କହିଥାନ୍ତି, ଲେଖିଥାନ୍ତି, ବୁଝିଥାନ୍ତେ ଏବଂ ବ୍ୟବହାର ମଧ୍ୟ କରିଥାନ୍ତେ। ଭୌଗୋଳିକ ଅବସ୍ଥିତି ଓ ସାଂସ୍କୃତିକ ପରିସ୍ଥିତି ଦୃଷ୍ଟିରୁ ସାରା ବିଶ୍ୱରେ ବିଭିନ୍ନ ପ୍ରକାର ଭାଷା ପରିବାର ଦେଖାଯାଏ। ଭୌଗୋଳିକ ଅବସ୍ଥିତି ଏବଂ ସାଂସ୍କୃତିକ ପରିସ୍ଥିତି ଅନୁସାରେ ସାରା ବିଶ୍ୱରେ ବିଭିନ୍ନ ପ୍ରକାର ଭାଷା ପରିବାର ଦେଖାଯାଏ। ତନ୍ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଯେତେ ଗୁଡ଼ିଏ ଭାଷା ପୃଥିବୀ ମଧ୍ୟ ଅଛି, ସେହି ଭାଷା ମଧ୍ୟରୁ ଅନ୍ୟତମ ପ୍ରାଚୀନ ଭାଷା ହେଉଛି ଓଡ଼ିଆ ଭାଷା। ଏହାର ପ୍ରାଚୀନତା ଦୃଷ୍ଟିରୁ ଏହା ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପ୍ରାପ୍ତ ହୋଇଛି। ଏହା ହେଉଛି ଶାସ୍ତ୍ରୀୟ ଭାଷା। କେଉଁଠି ଶାସ୍ତ୍ରୀୟ ଭାଷା ନା ଓଡ଼ିଆ ଭାଷା, ଏହା ହେଉଛି ପ୍ରାଚୀନ ଭାଷା ଅଟେ। ଆଧୁନିକ ଭାରତୀୟ ଭାଷା ଭାବରେ ଏହି ଭାଷା ନିଜସ୍ୱ ସ୍ୱାତନ୍ତ୍ର୍ୟ ରକ୍ଷା କରିଆସିଛି। ଭାଷା ବ୍ୟବହାର ହେବା ପୂର୍ବରୁ ଆସେ ଚିନ୍ତା। ପ୍ରଥମେ ଆମେମାନେ ଯେତେବେଳେ ଭାଷାଟି ବ୍ୟବହାର କରୁ, ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆମେ ଚିନ୍ତା କରୁ। ଚିନ୍ତା କରିବା ପରେ ଭାଷାର ବ୍ୟବହାର ହୋଇଥାଏ। ଜଣେ କ'ଣ କହିବ ତାହା ପ୍ରଥମେ ଚିନ୍ତା କରେ। କହିବା ପୂର୍ବରୁ ଯେକୌଣସି ବ୍ୟକ୍ତି କହେ, ତା ପୂର୍ବରୁ ସେ ପ୍ରଥମେ ଚିନ୍ତା କରେ ଓ ଚିନ୍ତାକୁ ସେ ନିଜର ଭାଷା ମାଧ୍ୟମରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତାହାର ନିଜର କଥା ପ୍ରଥମେ ଶ୍ରୋତାର କାନରେ ପହଞ୍ଚେ, ପରେ ତା ମର୍ମରେ ସୃହା ସୃଷ୍ଟି କରେ। ତେଣୁ ନିଜର ମନୋଭାବ କେବଳ ଭାଷା ମାଧ୍ୟମରେ ବ୍ୟକ୍ତ କରାଯାଇନଥାଏ ନିଜର ମନୋଭାବ କେବଳ ଭାଷା ମାଧ୍ୟମରେ ବ୍ୟକ୍ତ କରାଯାଇନଥାଏ ଆ ବିଭିନ୍ନ ମାଧ୍ୟମରେ ବ୍ୟକ୍ତ କରାଯାଇଥାଏ। ଇଙ୍ଗିତ ବା ଠାର ମାଧ୍ୟମରେ ମଧ୍ୟ ଭାଷା ପ୍ରକାଶ କରାଯାଇପାରେ। ଇଙ୍ଗିତ ମାଧ୍ୟମରେ ଭାଷାଟି ପ୍ରକାଶ କରାଯାଇଥାଏ। ଭାଷାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଭାଷାଟିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି କଥିତ ଭାଷା, ଦ୍ୱିତୀୟଟି ହେଉଛି ଲିଖିତ ଭାଷା। ତ କଥିତ ଭାଷାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ନା ବକ୍ତା ଏବଂ ଶ୍ରୋତା। ଏବଂ ଲିଖିତ ଭାଷାଟିକୁ ମଧ୍ୟ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ପାଠକ ବା ବକ୍ତା ବା ଶ୍ରୋତା। କଥିତ ଭାଷାରେ ବକ୍ତା କହନ୍ତି ଓ ଶ୍ରୋତା ଶୁଣନ୍ତି। ଲିଖିତ ଭାଷାରେ ପାଠକ ବକ୍ତା ଭାବରେ ପଢ଼ନ୍ତି ଏବଂ ଶ୍ରୋତା ଶୁଣନ୍ତି। ବେଳେବେଳେ କଥା କହିପାରୁନଥିବା ବ୍ୟକ୍ତି ମଧ୍ୟ ଲେଖନୀ କିମ୍ବା ଚିତ୍ର ମାଧ୍ୟମରେ ନିଜର କଥା ବା ନିଜର ଚିନ୍ତାକୁ ପ୍ରକାଶ କରିବାରେ ସକ୍ଷମ ହୋଇପାରେ। ବେଳେବେଳେ ଯାହାର ବାକ୍ ଶକ୍ତି ନଥାଏ, ଯେଉଁ ବ୍ୟକ୍ତିଟି କହିନପାରେ, ସେ ଲେଖନୀ କିମ୍ବା ଚିତ୍ର ମାଧ୍ୟମରେ ନିଜର କଥା ବା ନିଜର ଚିନ୍ତାକୁ ପ୍ରକାଶ କରିବାରେ ସକ୍ଷମ ହୋଇପାରେ। ତେଣୁ ଏପରି କ୍ଷେତ୍ରରେ ଠାର ବା ଇଙ୍ଗିତ ଭାଷାର ପ୍ରକୃତ ବିକଳ୍ପ ନୁହେଁ, ଏହା କିଛି ମାତ୍ରାରେ ଭାବ ପ୍ରକାଶ କରିବାର କ୍ଷମ ହୋଇପାରେ। ତେଣୁ ଏପରି କ୍ଷେତ୍ରରେ ଠାରିବା ବା ଇଙ୍ଗିତ ମାଧ୍ୟମରେ ଭାଷା ପ୍ରକୃତ ବିକଳ୍ପ ନୁହେଁ। ଭାଷାର ପ୍ରକୃତ ବିକଳ୍ପ କେବଳ ଠାରିବା ଏବଂ ଇଙ୍ଗିତ କରିବା ଦ୍ୱାରା ନୁହେଁ,
ଏହାର କିଛି ମାତ୍ରାରେ ଭାବ ପ୍ରକାଶ କରିବାର କ୍ଷମ ହୋଇପାରେ, କିଛି ସ୍ୱଳ୍ପ ମାତ୍ରାରେ ଏହାର ଭାବ ପ୍ରକାଶ କରିବାରେ କ୍ଷମ ହୋଇପାରେ। କେଉଁ ବିଷୟଟି ନା ଠାର ଏବଂ ଇଙ୍ଗିତ ମାଧ୍ୟମରେ ଯେଉଁ ଭାବ ପ୍ରକାଶ କରାଯାଏ ତାହା ଅଳ୍ପ ମାତ୍ରାରେ ସକ୍ଷମ ହୋଇଥାଏ ଭାବ ପ୍ରକାଶ କରିବାରେ। ଅନେକ ସମୟରେ ଇଙ୍ଗିତ ଭାଷା ପାଇଁ ସହାୟକ ହୋଇପାରେ। ବକ୍ତାର ଇଙ୍ଗିତ ଓ ଅଙ୍ଗଭଙ୍ଗୀ ଭିତରେ ବକ୍ତବ୍ୟ ବ୍ୟଞ୍ଜିତ ହେଲେ ତାହା ଭାଷାର ସହାୟତା କରିବାରେ କ୍ଷମ ହୋଇଥାଏ। ବକ୍ତାର ଇଙ୍ଗିତ ଓ ଅଙ୍ଗଭଙ୍ଗୀ ଭିତରେ ବକ୍ତବ୍ୟର ବ୍ୟଞ୍ଜିତ ହେଲେ ତାହା ଭାଷା ସହାୟକ କରିବାରେ କ୍ଷମ ହୋଇଥାଏ। ତେଣୁ ଧ୍ୱନି ସମ୍ମିଶ୍ର ମାଧ୍ୟମରେ ଭାଷା ପ୍ରକାଶ ଅତ୍ୟନ୍ତ ସଫଳ ହୋଇପାରେ। ଧ୍ୱନି ମାଧ୍ୟମରେ ଭାଷା ପ୍ରକାଶ କରିବା ହେଉଛି ଗୋଟିଏ ସଫଳ ମାଧ୍ୟମ ଅଟେ। ଧ୍ୱନି ମାଧ୍ୟମରେ ଆମମାନେ ଭାଷା ପ୍ରକାଶ କରିପାରିବା, ଏହା ହେଉଛି ଗୋଟିଏ ସଫଳ ମାଧ୍ୟମ ବା ଉଦ୍ୟମ ଅଟେ। ମନରେ ଭାବକୁ ସ୍ପଷ୍ଟ ରୂପେ ଅଭିବ୍ୟକ୍ତ କରିବା ଭାଷା ଏକମାତ୍ର ମାଧ୍ୟମ ବୋଲି କେହି କେହି ମତ ବ୍ୟକ୍ତ କରନ୍ତି। କେହି କେହି ମତ ବ୍ୟକ୍ତ କରନ୍ତି ଯେ ମନର ଭାବକୁ ସ୍ପଷ୍ଟ ରୂପରେ ପରିଭାଷାରେ ଅଭିବ୍ୟକ୍ତ କରିବା ଭାଷାରେ ଅଭିବ୍ୟକ୍ତ କରିବା ମାଧ୍ୟମ ବୋଲିକରି ଭାଷାକୁ ଅଭିବ୍ୟକ୍ତ କରିବା ଗୋଟିଏ ମାଧ୍ୟମ ବୋଲି କେହି କେହି ମତ ମାଧ୍ୟମରେ ଏହାକୁ ପରିପ୍ରକାଶ କରନ୍ତି। ମାତ୍ର ପ୍ରକୃତରେ ଏହାର ଭାଷାର ସାର୍ଥକ ପରିଚୟ ନୁହେଁ। ସାର୍ଥକ ପରିଚୟ ଏହା ପ୍ରକୃତ ନୁହେଁ। ଶୁଣିବା ଦେଖିବା ଛୁଇଁବା ମାଧ୍ୟମରେ ଠାର ହାବଭାବ ଚିତ୍ର ପ୍ରଭୃତି ଦ୍ୱାରା ମଧ୍ୟ ଅନେକ ଭାବ ବ୍ୟକ୍ତ କରାଯାଇପାରେ, କେବଳ ଭାଷା ମାଧ୍ୟମରେ ନୁହେଁ। ଶୁଣିବା ଦେଖିବା ଛୁଇଁବା ମାଧ୍ୟମରେ ଠାର ଭାବ ଭବି ଠାର ହାବଭାବ ଚିତ୍ର ପ୍ରକୃତି ଦ୍ୱାରା ମଧ୍ୟ ଅନେକ ଭାବ ବ୍ୟକ୍ତ କରାଯାଇପାରେ। ଭାଷା ବିଜ୍ଞାନୀମାନେ ଏସବୁ ମାଧ୍ୟମକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଭାଷା ବିଜ୍ଞାନୀମାନେ ଏହି ସବୁ ମାଧ୍ୟମକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି, ଯଥା ଭାଷାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଶ୍ରବଣେନ୍ଦ୍ରିୟ ଏବଂ ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ ଏବଂ ଅନ୍ୟଟି ହେଉଛି ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ। ବିଶେଷ କରି ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ ଏବଂ ଦର୍ଶନେନ୍ଦ୍ରିୟ ଗ୍ରାହ୍ୟ ଏ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଅନ୍ୟ ଭାଗଟି ହେଉଛି ସ୍ପର୍ଶେନ୍ଦ୍ରିୟ ଗ୍ରାହ୍ୟ। ମାତ୍ର ଏସବୁ ପ୍ରକ୍ରିୟାରେ ଭାଷଣ ଅବୟବ ଦ୍ୱାରା ଉଚ୍ଚାରିତ ଧ୍ୱନି ନୁହନ୍ତି। ତେଣୁ କେତେକ ଭାଷାବିଜ୍ଞାନୀ ଏହି ଭାଷାକୁ ଏହି ଭାଷା ଭାବରେ ଅନୁମୋଦନ କରନ୍ତି ନାହିଁ। ସେମାନଙ୍କର ଯୁକ୍ତି ହେଉଛି ମଣିଷର ଉଚ୍ଚାରଣ କ୍ଷମ ଅବୟବରୁ ଉଦ୍ଗତ ଧ୍ୱନି ହେଉଛି ଭାଷା। ଏହି ସମ୍ପର୍କରେ ବିଭିନ୍ନ ଭାଷାବିତ୍ଙ୍କର ଚିନ୍ତାରୁ ଆଲୋଚନା କ୍ରମେ ଉପସ୍ଥାପିତ କରାଯାଇଛି। ଏହି ସମ୍ବନ୍ଧରେ ଅନେକ ଭାଷାବିତ୍ ଚିନ୍ତନ ମାଧ୍ୟମରେ ଆଲୋଚନା ପ୍ରକାଶ କରିଛନ୍ତି, ଯଥା ପ୍ରଥମଟି ହେଉଛି ମାନବ ଚିନ୍ତାଧାରାର ସମ୍ବାହକ। ଭାଷା ହେଉଛି ମାନବିକ ଚିନ୍ତାର ସମ୍ବାହକ। ଏଇଟା ଏହା କିଏ କହିଛନ୍ତି ନା WP ହ୍ୱିଟନି। ଭାଷା ମାନବିକ ଚିନ୍ତାଧାରାର ସମ୍ବାହକ ଏହା କିଏ କହିଛନ୍ତି ନା WP ହ୍ୱିଟନି ଏହା କହିଛନ୍ତି। ଏକ ନିର୍ଦ୍ଦିଷ୍ଟ ସମୟରେ ଜନଗଣଙ୍କ ପାରସ୍ପରିକ ଭାବ ଆଦାନ ପ୍ରଦାନ ପ୍ରକୃଷ୍ଟ ମାଧ୍ୟମ ହେଉଛି ଭାଷା। ପାରସ୍ପରିକ ଭାବର ଆଦାନ ପ୍ରଦାନ ପ୍ରକୃଷ୍ଟ ମାଧ୍ୟମ ହେଉଛି ଭାଷା। ଏଇଟା କିଏ କହିଛନ୍ତି ନା ଗ୍ଲାକ୍ କହିଛନ୍ତି। ମଣିଷର କଥା ହିଁ ତାର ଭାଷା। ଏହା ହେଉଛି ବାକ୍ ଯନ୍ତ୍ର ନିର୍ଗତ ଅର୍ଥବୋଧକ ଧ୍ୱନି ସମୂହର ସମ୍ବନ୍ଧୀ, ଯାହାଦ୍ୱାରା ମଣିଷର ଚିନ୍ତନ ଓ ଅନୁଭବ ବ୍ୟକ୍ତ ହୁଏ। ଏହା କିଏ କହିଛନ୍ତି ନା
एसी उल्नर यह अभिव्यक्त करिसेंति। चतुर्थटी हेउछि भाषा हेउछि मनुष्यर वाग्यंत्र निर्गत अर्थबोधक ध्वनि समूह। भाषा हेउछि मनुष्यर वाग्यंत्र निर्गत अर्थबोधक ध्वनि समूह यह चिंता प्रसूत ओ निर्दिष्ट नियमरे सज्जित तथा चिंताधारा विनिमयर बलिष्ठ माध्यम। यह किए कहते ना जे वेंडरेज यह किए मत व्यक्त करना जे वेंडरेज।